ଏଠି ଭାନିକରେ ମୁଁ ଆସିକି ସେଇଟା ଜାଣିଲି। ମୋର ଆର୍ଟ୍ସ ଷ୍ଟ୍ରିମ୍ ମୋର ଥିଲା +2। ମୁଁ ସାଇନ୍ସର ପାଠ ଟିକେ ଗୋଟେ ଥରରେ ବୁଝିପାରେନି, କିନ୍ତୁ ମୁଁ ଯେତେବେଳେ ରିକ୍ୱେଷ୍ଟ କଲି ମୋତେ ଆଉ ଗୋଟେ କ୍ଲାସ୍ କରିବାର ଅଛି, ତ ମୋର ବିନା ପଇସାରେ ମୋତେ ଆହୁରି ଗୋଟେ କ୍ଲାସ୍ରେ ବସେଇଲେ। ଗୋଟେ କ୍ଲାସ୍ ମୋର ସରିଲା ମୋ CD2 ବ୍ୟାଚ୍ରେ, କିନ୍ତୁ ଆଉ ଗୋଟେ ବ୍ୟାଚ୍ରେ ବି ମୁଁ ସେକେଣ୍ଡ ଟାଇମ୍ ପଢ଼ିଛି ଏଠି ଯେ ମୋର ସାଇନ୍ସରେ ଏଇଟା ହେଉନି, ମୋତେ ଆଉ ଥରେ ପଢ଼ାନ୍ତୁ। କିଛି ନାହିଁ, ଆରାମସେ ବସେଇଲେ, ପଢ଼େଇଲେ, କୋଚିଂ ସାରିକି ମୋତେ ପୁରା ଛାଡ଼ିଛନ୍ତି। ନାଇଁ, ବଣିକରେ ତ ଆମର ଥରେ ଆଡମିସନ କଲେ ଚାକିରି ପାଇବା ପର୍ଯ୍ୟନ୍ତ ଯାହା ସପୋର୍ଟ ଦରକାର, we are ready to provide। ତ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟଙ୍କ ପାଇଁ ଆମେ କଥା ହେଉଥିଲେ, ତ ଇମିଡ଼ିଏଟଲି ଆସି ୱାନ୍ ଇୟର କୋଚିଂ ନେଲା ପରେ ଜାଣିଗଲେ ପାଠ କ'ଣ, ଆଉ ଗୋଟେ ବର୍ଷ ଯଦି ଡେଡିକେଟେଡଲି ଜଣେ ଲାଖି ମଜିକି ପୁରା ଦିନ ରାତି ଏକ କରି ଲାଗିଯିବ, ଯେଉଁଟା 2 ବର୍ଷ ଭିତରେ ସକ୍ସେସ୍ ଷ୍ଟାର୍ଟ ହେଇଯିବ। ମ୍ୟାକ୍ସିମମ୍ ଆଉ କିଛି ଦିନ ଲାଗିପାରେ, ବଟ୍ ଯିଏ ଗିଭ୍ ଅପ୍ କରିବନି, ସେ ଡେଫିନେଟଲି ଚାକିରି ପାଇବ। ଆଜିକା ଡେଟ୍ରେ ବି ଯେଉଁମାନେ ବି ସରକାରୀ ଚାକିରି ପାଇଛନ୍ତି, ସେମାନେ ଗିଭ୍ ଅପ୍ କରିନାହାନ୍ତି। ଫେଲୁଅର୍ ଦେଖିଛନ୍ତି ବହୁତ ଗୁଡ଼େ, ଯେଉଁଟାକି କଷ୍ଟ ସହିକିରି, ବହୁତ କମ୍ଫର୍ଟକୁ ମାଇନସ୍ କରିକିରି ପ୍ରାକ୍ଟିସ୍ କରିଛନ୍ତି, କ୍ୱେଶ୍ଚନ୍ ପଢ଼ିଛନ୍ତି, ସେଥିପାଇଁ ସରକାରୀ ଚାକିରି କରିଛନ୍ତି। ଇଜି we ବହୁତ ଜଣ ଭାବି ଦିଅନ୍ତି, ମୁଁ ବିଜନେସ୍ କରିଦେବି। ଠିକ୍ ଅଛି, entrepreneurship also good thing, but ସେଇଟା ନିଜକୁ କେତେ ସୁଟ୍ କରିବ ନ କରିବ। କିନ୍ତୁ ପାଠ ସରୁ ସରୁ ଥରେ ଆଗ ପ୍ରିପାରେସନ୍ କରିବା ଦରକାର ସରକାରୀ ଚାକିରି। ନିହାତି।